ନା ଅନ୍ନପୂର୍ଣ୍ଣା ଦାସ ଅଛି ଉତ୍ତର ବାଲେଶ୍ୱରରୁ ଚଣ୍ଡିପୁର କ'ଣ ରହିଛି ଅନୁଭୂତି ଅଛି ମାନେ ମୁଁ ପ୍ରଥମ ଆସିଥିନି ମୋ ସ୍ୱାମୀ ସାନ୍ତର ଆସିଥିନି ସେତେବେଳେ ଛୁଆ ପିଲା ନ ହୋଇଥିଲା ତାପରେ ମୁଁ ଜଗନ୍ନାଥକୁ ମାଗିନି ଯେ ମୋତେ ଦୁଇଟି ପୁଅ ଗୋଟିଏ ଝିଅ ଦେ ସେ ମୋତେ ଦେଇଛନ୍ତି ମୁଁ ବହୁତ ଖୁସିରେ ବି ଅଛି କିନ୍ତୁ ଆମର ସେ ବଡ଼ ପୁଅ 5 ବର୍ଷ ହୋଇଥିଲା ପୁରା ପଚିଗଲା କେହି ଡାକ୍ତର ଦେଖିଲେ ସମସ୍ତେ ମନା କରିଦେଲେ ମୋ ଛୁଆ ମାନେ ମଞ୍ଜ ପତ୍ର ଶୁଏ ଦେଇକି ଜଳ ଛଡ଼େଇଦେଲି ମହାପ୍ରଭୁ ନାଁର ଯେ ମହାପ୍ରଭୁ ମୋ ଛୁଆକୁ ଭଲ କରିଦିଅନ୍ତୁ ମୁଁ ନେତ ଦେମି ନେତ ବି ଏଇ 5-7 ବର୍ଷ ଆଗରୁ ବି ନେତ ଦେଇଥିଲି ଆଉ ଗୋଟେ ଅନୁଭୂତି ହେଉଛି କି ସେ ଆମର ସାନ ପୁଅ ଗୋଡ଼ ଅପରେସନ୍ ହେଲା ଗାଡ଼ି ଇଏରେ ଆକ୍ସିଡେଣ୍ଟ ହେଲା ସିଏ ତା'ର ସବୁ ଡାକ୍ତର କହିଲେ ଯେ ସେ ରଡ଼ କାଟତେ ହେବ ମୁଁ ଠାକୁର ନାଁର ନେତ ଶୋଇନି ମୁଁ କହିନି ସେ ମହାପ୍ରଭୁ ମୋ ଛୁଆକୁ ଅପରେସନ୍ କରତେ ନ ହଉ ଆଉ ସେ ଭଲ ହେଇଯାଉ ମୁଁ ତୁମ କତର ନେତ ଦେବି ତେଣୁ ଠାକୁର ମୋତେ ବହୁତ ଭଲ ବି ରଖିଛନ୍ତି ଏ ରୋଗ କ୍ଳାନ୍ତ ଟିକେ ହେଉଛି ତେବେ ବି ଠାକୁରକୁ ଡାକୁଛି ଠାକୁର ମୋତେ ଟିକେ ଭଲ ନେଇଯାଆନ୍ତୁ ଆଉ ସ୍ୱାମୀ ବି ସ୍ୱାମୀ ରକମ ପାଇଛି ଯାହାକି ଯେ ମାନେ ସବୁ ସମୟରେ ମୋର ଦୟା ଇଏ ସବୁ ସମୟରେ ଲଉଛନ୍ ଇଏ କରୁଛନ୍ ଜୟ ଜଗନ୍ନାଥ ଟିଭି ଦେଖନ୍ତି ହଁ ସାର୍ ସବୁଦିନ ଦେଖେ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୁଁ ତ ପୁରା ପାଗଳା ହେଇଯିବି କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ ସମସ୍ତେ ଜଗନ୍ନାଥଙ୍କୁ ସବୁଦିନ ସମସ୍ତେ ଡାକନ୍ତୁ ଆଉ ସମସ୍ତଙ୍କୁ ଦୁଃଖ ଜଣାନ୍ତୁ ସେ ସମସ୍ତଙ୍କର ଦୁଃଖ ସେ ନେବେ ସେ ଦୁଃଖ ହାରି ଦେବତା ଅନ୍ତର୍ଯ୍ୟାମିନୀ ଦେବତା ସେ ତାଙ୍କୁ ଛାଡ଼ିକି ଆମେ କେତେବେଳେ ବି ବଞ୍ଚିପାରିବୁନି ତାଙ୍କୁ ଛାଡ଼ିକି ଆମେ କେତେବେଳେ ବି ବଞ୍ଚିପାରିବୁନି ଏ ଗୋଟେ ସୁନ୍ଦର କଥା ମଧ୍ୟ ସତରେ ମହାପ୍ରଭୁଙ୍କୁ ଯଦି କ୍ଷଣେ ମାତ୍ର ମହାପ୍ରଭୁଙ୍କ ନାମ ତୁଣ୍ଡରେ ନ ଆସେ ଆମ ଜୀବନ ନିରର୍ଥକ ମା ଯାହା କହିଲେ ସେ ତାଙ୍କ ହିସାବରେ କହିଦେଲେ ଯେ ଠାକୁର ଦର୍ଶନ ପାଇଲିନି ଟିକେ ଲେଟ୍ ହେଲା ମୁଁ ସେଠି ଠାକୁରଙ୍କୁ କାନ୍ଦିକି କହିନି ଠାକୁର ମୁଁ ଆଜି ଆଗରୁ ତ 5-7 ଥର ଆସିଥିନି ତେଣୁ ମୁଁ ଆଜି ଆଇନି ଆପଣଙ୍କର ଦର୍ଶନ ଟିକେ ମୁଁ ପାଇବିନି ନା କ'ଣ କାନ୍ଦିନି ଠାକୁର ଭଲ ଭାବରେ ଦର୍ଶନ କାଲି ବି କଲି ଆଜି ବି କଲି ଆଉ ବିକାଳକୁ ବି ମଧ୍ୟ ଆସିବି ଦର୍ଶନ କରିବି ସକାଳ ଦର୍ଶନ ସରିଲାଣି ହଁ ସରି ହଁ ଭଲରେ ଭଲ ରହିଛି ହଁ ଘରକୁ କେବେ ଫେରିବ କାଲି ଫେରିବି ଆଜି ବି ଆଉ ଥରେ ସନ୍ଧ୍ୟାବେଳକୁ ଦର୍ଶନ ଠାକୁରଙ୍କର ଇଚ୍ଛା ଆମର କିଛି କରିପାରିବା ଇଚ୍ଛା ନାହିଁ ଅଛି ନା ନାହିଁ ଆମର ଇଚ୍ଛା ରହିଲେ କିଛି କରିପାରିବୁନି ନା ଆମର ଇଚ୍ଛା ରହିନି କିଛି ଆମର ଇଚ୍ଛା ତାହେଲେ ଆମେ ଆସିବୁ ସେ ଗୋଟିଏ ସବୁ ସବୁବେଳେ ରହୁଛି ତେଣୁ ଠାକୁର ନ ଚାହିଁଲେ ତ ମୁଁ କିଛି କରିପାରିବିନି ନା ତାଙ୍କ ବିନା ମୁଁ ତାଙ୍କୁ ଛାଡ଼ି କିଛି ବି କରିପାରିବିନି ସବୁ ଇଚ୍ଛା ମହାପ୍ରଭୁ ନେଇଛନ୍ତି କିନ୍ତୁ ଗୋଟିଏ ଇଚ୍ଛା ଆମ ଉପରକୁ ଛାଡ଼ି ଦେଇଛନ୍ତି କହିଲେ ତୁମେ ଯଦି ମୋତେ ଦେଖିବାକୁ ଇଚ୍ଛା କରିବ ଏଇଟା ତୁମ ଇଚ୍ଛା ଉପରେ ନିର୍ଭର ମୋତେ ଇଚ୍ଛା କଲେ ମୁଁ ଦେଖାଦେବି ଆଉ ଯାହା ତୁମେ ଇଚ୍ଛା କରୁଛ ସେଇଟା ହବ କି ନ ହବ ସେଇଟା ମୋ କାମ ମୁଁ ଚାହିଁଲେ ସେ ଜିନିଷ ହବ କିନ୍ତୁ ଯେତେବେଳେ ମୋତେ ଇଚ୍ଛା କରିବ ସେଇଟା ତୁମ ଉପରେ ନିର୍ଭର ତେଣୁ ଆଜି ତାହେଲେ ଆଉ ଥରେ ଦର୍ଶନ ଆଉ ଥରେ ଦର୍ଶନ କରିବି ତାଙ୍କର ବି ଇଚ୍ଛା ଥିବ ମୋର ବି ଇଚ୍ଛା ନିଶ୍ଚିତ ଥିବ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ